ନମସ୍କାର ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର 39 ପୂର୍ବବଂଶଜଙ୍କର ନାମ କହିବି। ତ୍ରେତୟା ଯୁଗରେ ଅବତୀର୍ଣ୍ଣ କରିଥିବା ହିନ୍ଦୁ ଧର୍ମର ପ୍ରମୁଖ ଦେବତା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗାଥା ଅନେକ ହିନ୍ଦୁ ଗ୍ରନ୍ଥରେ ଲିଖିତ। ଗ୍ରାମ ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ଦୂରଦର୍ଶନ ଏବଂ ଦୂରଦର୍ଶନଠାରୁ ଆଧୁନିକ ଜଗତର ଇଣ୍ଟରନେଟ୍ ଦୁନିଆ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଶ୍ରୀରାମଚନ୍ଦ୍ରଙ୍କର ଗାଥା ଶୁଣିବାକୁ ମିଳେ। କିନ୍ତୁ କ'ଣ ଆପଣ କୌଣସି ପୁରାଣ, ଧର୍ମଗ୍ରନ୍ଥ କିମ୍ବା ଗୀତିନାଟ୍ୟରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର 39 ପୂର୍ବପୁରୁଷଙ୍କର ନାମ ଶୁଣିଛନ୍ତି? ଯଦି ନା, ତାହେଲେ ଆଜି ଜାଣି ନିଅନ୍ତୁ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର 39 ପୂର୍ବବଂଶଜଙ୍କର ନାମ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ କିଛି ମୁହୂର୍ତ୍ତ ପାଇଁ କଳିଯୁଗରୁ ଫେରି ଆସନ୍ତୁ ତ୍ରେତୟା ଯୁଗକୁ। ତ୍ରେତୟା ଯୁଗର ପ୍ରାରମ୍ଭ ବ୍ରହ୍ମା, ବ୍ରହ୍ମାଙ୍କର ପୁତ୍ର ମରୀଚି, ମରୀଚିଙ୍କର ପୁତ୍ର କଶ୍ୟପ, କଶ୍ୟପଙ୍କର ପୁତ୍ର ଥିଲେ ବିବସ୍ୱାନ, ବିବସ୍ୱାନଙ୍କ ପୁତ୍ର ବୈବସ୍ୱତ ମନୁ ଅଟନ୍ତି। ବୈବସ୍ୱତ ମନୁଙ୍କ ସମୟରେ ଜଳ ପ୍ରଳୟ ହୋଇଥିଲା। ବୈବସ୍ୱତ ମନୁଙ୍କର 10 ପୁତ୍ର ଥିଲେ। 10 ପୁତ୍ର ମଧ୍ୟରୁ ଜଣଙ୍କର ନାମ ଇକ୍ଷ୍ୱାକୁ ଥିଲା। ଇକ୍ଷ୍ୱାକୁଙ୍କ ଅଯୋଧ୍ୟା ନାମକ ଏକ ରାଜଧାନୀ ଥିଲା ଏବଂ ସେ ଇକ୍ଷ୍ୱାକୁ କୁଳର ସ୍ଥାପନା କରିଥିଲେ। ଇକ୍ଷ୍ୱାକୁଙ୍କ ପୁତ୍ର କୁକ୍ଷୀ ଥିଲେ। କୁକ୍ଷୀଙ୍କ ପୁତ୍ରଙ୍କ ନାମ ବିକୁକ୍ଷୀ ଥିଲା। ବିକୁକ୍ଷୀଙ୍କ ପୁତ୍ର ବାଣ, ବାଣଙ୍କର ପୁତ୍ର ଅନରଣ୍ୟ, ଅନରଣ୍ୟଙ୍କର ପୁତ୍ର ପୃଥୁ, ପୃଥୁଙ୍କ ଠାରୁ ଜନ୍ମ ନେଇଥିଲେ ତ୍ରିଶଙ୍କୁ, ତ୍ରିଶଙ୍କୁଶଙ୍କ ଠାରୁ ଜନ୍ମ ନେଇଥିଲେ ଧୁନ୍ଧୁମାର, ଧୁନ୍ଧୁମାରଙ୍କ ପୁତ୍ର ଯୁବନାଶ୍ୱ, ଯୁବନାଶ୍ୱଙ୍କ ପୁତ୍ରଙ୍କ ନାମ ଥିଲା ମାନ୍ଧାତା, ମାନ୍ଧାତାଙ୍କ ଠାରୁ ଜନ୍ମ ନେଇଥିଲେ ସୁସନ୍ଧି, ସୁସନ୍ଧିଙ୍କର ପତ୍ନୀ ଦୁଇ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ଧ୍ରୁବସନ୍ଧି ଏବଂ ପ୍ରସେନଜିତ୍। ଧ୍ରୁବସନ୍ଧିଙ୍କର ପୁତ୍ର ଭରତ, ଭରତଙ୍କର ପୁତ୍ର ଅସିତ ଅଟନ୍ତି। ଅସିତଙ୍କର ପୁତ୍ର ସଗର, ସଗରଙ୍କର ପୁତ୍ରଙ୍କ ନାମ ଥିଲା ଅସମଞ୍ଜ, ଅସମଞ୍ଜଙ୍କ ପୁତ୍ରଙ୍କ ନାମ ଥିଲା ଅଂଶୁମାନ, ଅଂଶୁମାନଙ୍କର ପୁତ୍ର ଦିଲ୍ଲୀପ, ଦିଲ୍ଲୀପଙ୍କ ପୁତ୍ର ଥିଲେ ଭଗୀରଥ, ଯିଏକି ସ୍ୱର୍ଗରୁ ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ସେଥିପାଇଁ ଭଗୀରଥଙ୍କ ନାମ ଅନୁସାରେ ଭାରତ ପ୍ରସିଦ୍ଧ ଗଙ୍ଗା ନଦୀକୁ ଭାଗୀରଥୀ ନାମରେ ମଧ୍ୟ ଜଣାଯାଏ। ଭଗୀରଥୀଙ୍କ ପୁତ୍ର ଥିଲେ କକୁସ୍ଥ, କକୁସ୍ଥଙ୍କ ପୁତ୍ର ଥିଲେ ରଘୁ, ଯିଏକି ଅତ୍ୟନ୍ତ ତେଜସ୍ୱୀ ଏବଂ ପରାକ୍ରମୀ ରାଜା ଥିଲେ। ତାଙ୍କ ପରେ ତାଙ୍କ ନାମ ଅନୁସାରେ ତାଙ୍କ ବଂଶର ନାମ ରଘୁବଂଶୀ ନାମରେ ପରିଚିତ। ସେଥିପାଇଁ ଶ୍ରୀ ରାମଚନ୍ଦ୍ରଙ୍କୁ ରଘୁବଂଶୀ ବୋଲି କୁହାଯାଏ। ରଘୁଙ୍କର ପୁତ୍ର ପ୍ରବୃଦ୍ଧ, ପ୍ରବୃଦ୍ଧଙ୍କର ପୁତ୍ର ଶଙ୍ଖଣ, ଶଙ୍ଖଣଙ୍କ ପୁତ୍ର ଥିଲେ ସୁଦର୍ଶନ, ସୁଦର୍ଶନଙ୍କ ପୁତ୍ର ଥିଲେ ଅଗ୍ନିବର୍ଣ୍ଣ, ଅଗ୍ନିବର୍ଣ୍ଣଙ୍କ ପୁତ୍ର ଥିଲେ ଶୀଘ୍ରଗ, ଶୀଘ୍ରଗଙ୍କ ପୁତ୍ରଙ୍କ ନାମ ଥିଲା ମରୁ, ମରୁଙ୍କର ପୁତ୍ର ଥିଲେ ପ୍ରଶୁଶୃକ, ପ୍ରଶୁଶୃକଙ୍କ ପୁତ୍ର ଅମ୍ବରୀଶ ଅଟନ୍ତି। ଅମ୍ବରୀଶଙ୍କ ପୁତ୍ର ଥିଲେ ନହୁଷ, ନହୁଷଙ୍କ ପୁତ୍ରଙ୍କ ନାମ ଥିଲା ଯଯାତି, ଯଯାତିଙ୍କ ପୁତ୍ରଙ୍କ ନାମ ଥିଲା ନାଭାଗ, ନାଭାଗଙ୍କ ପୁତ୍ରଙ୍କ ନାମ ଥିଲା ଅଜ ଏବଂ ଅଜଙ୍କର ପୁତ୍ର ଥିଲେ ରାଜା ଦଶରଥ। ରାଜା ଦଶରଥଙ୍କର ତିନୋଟି ରାଣୀ ଥିଲେ, ଆଉ ସେହି ତିନି ରାଣୀଙ୍କ ଠାରୁ ଜନ୍ମ ନେଇଥିଲେ ଚାରି ରାଜକୁମାର, ରାମ, ଭରତ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଏହି ଚାରି ରାଜକୁମାରଙ୍କ ମଧ୍ୟରୁ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ ଥିଲେ ରଘୁକୁଳ ଶିରୋମଣି ଶ୍ରୀରାମଚନ୍ଦ୍ର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର 39 ପୁରୁଷଙ୍କର ନାମ। କ'ଣ ଆପଣ କୌଣସି ପୁରାଣ କିମ୍ବା ଧର୍ମ ଗ୍ରନ୍ଥରୁ ରାମଚନ୍ଦ୍ରଙ୍କର 39 ପୁରୁଷଙ୍କର ନାମ ଶୁଣିଥିଲେ? ଯଦି ଶୁଣିଥିଲେ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହା ସତ୍ତ୍ୱେ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ ଏବଂ ସମ୍ପର୍କିତମାନଙ୍କୁ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ କେବଳ କଲଚରାଲ ଭିଡ଼ିଓ ଦେଖିବାକୁ ପାଇବେ। ପୁଣି ଦେଖାହେବ ଆଉ ଏକ ପୌରାଣିକ କାହାଣୀ ସହ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।